ପ୍ରଥମ ମ୍ୟାଚ୍ର ଜବରଦସ୍ତ ବିଜୟ ପରେ ଦ୍ୱିତୀୟ ମ୍ୟାଚ୍ ପାଇଁ ପ୍ଲାନ୍ କଲେଣି ସୂର୍ଯ୍ୟକୁମାର ୟାଦବ। ସେଥିପାଇଁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ନୂଆ ପ୍ଲେଇଂ 11 ଘୋଷଣା କରିବାକୁ ଯାଇଛନ୍ତି ସୂର୍ଯ୍ୟକୁମାର ୟାଦବ ଏବଂ ଦ୍ୱିତୀୟ ଟି-20 ଟେଷ୍ଟ ମ୍ୟାଚ୍ରେ ଏହି ନୂଆ ପ୍ଲେୟରକୁ ନେଇ ଖେଳିବେ ସୂର୍ଯ୍ୟକୁମାର। ଆସନ୍ତୁ ଜାଣିବା କ'ଣ ରହିବ ଭାରତର ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତର ନୂଆ ପ୍ଲେଇଂ 11। ଏବଂ 9 ତାରିଖରେ ଆରମ୍ଭ ହେବାକୁ ଯାଉଛି ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀରେ ଏହି ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ, ଏହି ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍। ଆସନ୍ତୁ ନଜର ପକାଇବା କ'ଣ ରହିବ ଭାରତର ପ୍ଲେଇଂ 11। ଓପନରରେ ନଜର ଆସିବେ ପୁଣି ଥରେ ସେଇ ଅଭିଷେକ ଶର୍ମା ସାଙ୍ଗକୁ ସଞ୍ଜୁ ସାମସନ୍ ଏବଂ ଏହି ଦୁଇ ଜଣ ଖେଳାଳିଙ୍କର କଡ଼ା ପ୍ରହାର ଦେଖିବାକୁ ମିଳିଥିଲା ପ୍ରଥମ ଟି-20 ମ୍ୟାଚ୍ରେ ଏବଂ ଦ୍ୱିତୀୟ ଟି-20ରେ ମଧ୍ୟ ନଜର ଆସିବେ ଅଭିଷେକ ଶର୍ମା ସାଙ୍ଗକୁ ସଞ୍ଜୁ ସାମସନ୍। ତୃତୀୟରେ ନଜର ଆସିବେ ଆଉ ଜଣେ ନୂଆ ପ୍ଲେୟର ତିଲକ ବର୍ମା। ସେ ମଧ୍ୟ ପ୍ରଥମ ଟି-20 ମ୍ୟାଚ୍ରେ ଅନୁପସ୍ଥିତ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିବ। ଚତୁର୍ଥରେ ନଜର ଆସିବେ ସୂର୍ଯ୍ୟକୁମାର ୟାଦବ, ଭାରତର କ୍ୟାପ୍ଟେନ୍, ଏବଂ ଅଲରାଉଣ୍ଡର ରୂପେ ନଜର ଆସିବେ ପଞ୍ଚମରେ ରିୟାନ ପରାଗ। ସପ୍ତମରେ ନଜର ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଷ୍ଟମ ଖେଳାଳି ରୂପେ ନଜର ଆସିବେ ୱାଶିଂଟନ ସୁନ୍ଦର। ତା ସହିତ ନବମରେ ନଜର ଆସିବେ ବରୁଣ ଚକ୍ରବର୍ତ୍ତୀ ଏବଂ ଦଶମରେ ମୟଙ୍କ ଯାଦବ ଓ 11ତମ ବୋଲର ରୂପେ ନଜର ଆସିବେ ଅର୍ଶଦୀପ ସିଂ। ଏହି 11 ନୂଆ ପ୍ଲେଇଂ 11କୁ ନେଇ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିବ ଭାରତ ଏବଂ ଏହି ନୂଆ ପ୍ଲେଇଂ 11 ଘୋଷଣା କରିବାକୁ ଯାଉଛନ୍ତି ସୂର୍ଯ୍ୟକୁମାର ୟାଦବ। ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ପ୍ରଥମ ଥର ଆମ ଚ୍ୟାନେଲରେ ଥିଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ।